ମାଟିକୁ ବନ୍ଦନ, ଯେଉଁ ଶହୀଦ ଅଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କୁ ନମନ। ଦେଶଭକ୍ତିର ଭାବନା ନେଇ ଏ ପୁଣ୍ୟଭୂମି ଦେବଭୂମି ଭାରତବର୍ଷରେ ଯେଉଁମାନେ ଶହୀଦ ହୋଇଛନ୍ତି, ବଳିଦାନୀ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଆଜି ସମସ୍ତଙ୍କ ଘରୁ, ମାଆଙ୍କ ମନ୍ଦିରରୁ, ସ୍ୱାଧୀନତା ସଂଗ୍ରାମୀଙ୍କରୁ ମାଟି ସଂଗ୍ରହ କରାହେଉଛି। ଏ ମାଟି ଦିଲ୍ଲୀ ଯିବ, ଦିଲ୍ଲୀରେ ଗୋଟେ ଅମୃତ ବାଟିକା ସ୍ଥାପନ ହେବ ଏସବୁ ମାଟିରେ। ଇଏ କାର୍ଯ୍ୟକ୍ରମ ମୋଦିଜୀ ମାଟିକୁ ନମନ କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ ଭଦ୍ରକରେ ଆଜି ଆମେ ଆରମ୍ଭ କରୁଛୁ। ମା' ଦାଣ୍ଡବାସୁଳୀ ମାଆଙ୍କର ଆଶୀର୍ବାଦ ନେଇ କଳସ ପୂଜା କରି ମାଆଙ୍କ ମନ୍ଦିରରୁ ମାଟି ନେଇ ଇଏ ଶୁଭ କାମଟା ଆମେ ଏଠି ଆରମ୍ଭ କରିଛୁ। ଆମେ ଦେଶପ୍ରେମ, ଦେଶଭକ୍ତି, ଦେଶ ଏକତାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ରାଷ୍ଟ୍ରଭକ୍ତିରେ ଆଜି ସମସ୍ତଙ୍କରୁ ମାଟି ସଂଗ୍ରହ କରିବୁ।